Hare Krishna, Hare Krishna, Krishna Krishna, Hare Hare. ବିଶ୍ୱରେ ସମସ୍ତେ ସତସଙ୍ଗ କରନ୍ତି ସତସଙ୍ଗ କରନ୍ତି ଯେ ଇଏ ଜୀବ ଆସିଛି ଏକା ଜୀବ ଏକା ବାପରେ ଏ କଥା ମିଛ କଥା। ଇଏ ଜୀବ ପରମ ଏକାଠି ହିଁ ଆସିଥାନ୍ତି। ଜୀବ ପରମ ଏକାଠି ଆସନ୍ତି, ଜୀବ ସତ୍ତା ରହେ, ପରମ ଉଡ଼ିଯାଏ। ତେଣୁ ସମସ୍ତେ କହନ୍ତି ଆସିଛି ଏକା ଯିବି ଏକା, ଏଟା ମିଛ କଥା। କିନ୍ତୁ ଏ ଜୀବ ପରମ ଏକାଠି ହିଁ ଆସିଥାନ୍ତି। ତେଣୁ ମହାପୁରୁଷ କହିଛନ୍ତି କ'ଣ ନା ତୁ ମୁଁ ଏକା ଉଦରୁ ଜନମ ନ ଜାଣନ୍ତି ବ୍ରହ୍ମା ଶିବ ମିତଣୀରେ ଦାରୁଣ ଦଇବ ଦିନେ ଯୁଗଳ ଲୀଳା ଭାଙ୍ଗିବ। ହେ ବିଶ୍ୱ ସ୍ରଷ୍ଟା ହର୍ତ୍ତା କର୍ତ୍ତା ଦୈବ ବିଧାତା ପରମାତ୍ମାଙ୍କର ସନ୍ତାନ ବଳେ। ସେଇ ପରମାତ୍ମାଙ୍କର ପରିଚୟ, ଏ ଜୀବର ପରିଚୟ, ପ୍ରଭୁଙ୍କର ସତସଙ୍ଗ ବିଚାର ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ରକ୍ଷା କରି ଜେଡି ମ୍ୟୁଜିକ୍ ଓଡ଼ିଆରେ ସମସ୍ତ ବାଣୀ ପରିବେଷଣ କରୁଛି, ଆପଣମାନେ ପାଇପାରିବେ। ଜେଡି ମ୍ୟୁଜିକ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ସମସ୍ତ ବାଣୀଗୁଡ଼ିକୁ ଆପଣମାନେ ଉପଭୋଗ Hare Krishna, Hare Krishna, Krishna Krishna, Hare Hare, Hare